ଆଜି ଏ ପ୍ରୀତିକୁ ଏହି ବଙ୍ଗଳରେ ହିଁ ତାକୁ ଜୀବନରୁ ମାରିକି ତାର କାମ ଶେଷ କରିଦେବି। ରାଜେଶ ଦେଖ ଦେଖ ଏତେ ସୁନ୍ଦର ବଙ୍ଗଳା। ଏମିତି ବି ସନ୍ଧ୍ୟା ହେଲାଣି, ଆଜି ଏଠି ରହିଯିବା, କାଲି ସକାଳୁ ଘରକୁ ଯିବା। ଭଲ ହେଲା, ମୋ ମନର କଥା କହିଦେଲା। ହା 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 ହା। କାଲି ତୋର ସକାଳ ହେଲେ ସିନା ଯିବୁ। ଆଜି ରାତି ଶୀଘ୍ର ତ କାମ ଶେଷ କରିକି ମୁଁ ମୋ ପ୍ରେମିକା ପୁନମ ସହିତ ଫେରାର ହୋଇଯିବି। ମ୍ୟାଡ଼ାମ, ଆମକୁ ଗୋଟେ ରୁମ୍ ଦିଅନ୍ତୁ। ଆଜ୍ଞା ସାର୍, ରୁମ୍ ନମ୍ବର 7 ଖାଲି ଅଛି। ଏଇ ନିଅନ୍ତୁ ରୁମ୍ ନମ୍ବର 7ର ଚାବିକାଠି। ଆରେ ବାଃ, ରୁମ୍ ତ ଭାରି ଭଲ ହେଇଛି। ହଁ, ଏମିତି ବି ବହୁତ ସନ୍ଧ୍ୟା ହେଇଗଲାଣି, ଚାଲ ଶୀଘ୍ର ଶୋଇପଡ଼ିବା। ହଁ ହଁ, ଶୀଘ୍ର ଆସ, ଶୋଇପଡ଼ିବ। ଆଜି ଠିକ୍ ରାତି 12ଟାରେ ପ୍ରୀତିକୁ ମର୍ଡର କରିକି ପୁନମକୁ ଧରିକି ମୁଁ ଆଜି ଚମ୍ପଟ ମାରିବି। ହା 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 ହା। ଛୁରୀଟିକୁ ଶୀଘ୍ର ଆଣାଯାଏ, ଶୀଘ୍ର କାମ ଶେଷ କରିଦେବି। ପ୍ରୀତି ଗୁଡ୍ ବାଏ। ହା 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 ହା। ତୁ ମତେ ମାରିଦେଲୁ ରାଜେଶ। ଭଲ ପାଇବାର ଏଇଆ ପରିଣାମ ଦେଲୁ ତ। ମତେ ବିନା ଦୋଷରେ ମାରିଛୁ। ମୋର ଆତ୍ମା ତତେ ନ ମାରିବା ପର୍ଯ୍ୟନ୍ତ ମୁଁ କାହାରିକୁ ଛାଡ଼ିବି ନାହିଁ। ଏଇ ବଙ୍ଗଳାର ରୁମ୍ ନମ୍ବର 7ରେ ଯିଏ ବି ଆସିବ, ମୁଁ ସମସ୍ତଙ୍କୁ ମାରିଦେବି। ଡାଇରେକ୍ଟର ଆଜ୍ଞା, ଆଜିର ତ ସିନ୍ ସରିଗଲା। କାଲିର ସିନ୍ ପାଇଁ ବଙ୍ଗଳା ଦରକାର ହଉଛି, କୋଉଠି ଯିବା? ହଁ ତ ଏବେ ତ ଆମ ବଙ୍ଗଳା ଦରକାର ହଉଛି। ଠିକ ଭାବରେ ମନେ ପଡୁନି। ଆରେ ହଁ ରେ, ଆମ ଗାଁରେ ଗୋଟେ ବଙ୍ଗଳା ଅଛି। ରହ, ମୁଁ ଆମର ଗାଁର ସରପଞ୍ଚକୁ କଲ୍ କରୁଛି। अरे बहुत दिन पर हमारा डायरेक्टर राजेश कॉल करुछि तो। हेलो राजेश, तू आम गाँव सडन पळै गलु। आज कौन काम थिलो कि सडन मने कलु ना कौन? हाँ, काम अछि ना। आम गाँव बंगला रे फिल्म तैयारी करिवार थिला तो सेति में तमठु परमिशन नेबा पई कॉल करिछि। तोते कौन राजेश मने करि परिबी? तू कल फिल्म शूटिंग करबा पई पळै आस। अरे अरे, कौन बिलेई रास्ता काटी देला? अशुभ संकेत। चल आमे रिटर्न होई जिबा। हस, तू एबे भी अंधविश्वास रे अछु?
टेक्नोलोजी केते कौन आगो को बढ़िलानी। ड्राइवर गाड़ी आगो को बढ़ाओ, शीघ्र शूटिंग सारी पुणी घर को रिटर्न हवा को पड़िबो। ସମସ୍ତେ ପହଞ୍ଚି ଗଲେ ରେ। ଆଜି ଫିଲ୍ମ ସୁଟିଂ ହେବ, ଦେଖିବା ପାଇଁ ଭାରି ମଜା ଆସିବ। ହଉ ଆସନ୍ତୁ ଆସନ୍ତୁ ସମସ୍ତେ, ମୁଁ ବଙ୍ଗଳା ପାଖକୁ ନେଇଯିବି। ହେ ହେ ଦେଖିଲା, ପୁଣି ଥରେ ବିଲେଇ ରାସ୍ତା କାଟିଦେଲା। ମତେ କାହିଁ ସତରେ କିଛି ଭଲ ଲାଗୁନି। तू पुणी से कथा कहलु, शीघ्र चलो। से ठीक कहूची रे बाप, समस्ते बंगाला छाड़ी पलाओ, केही भी बंचीबेनी। मो कथा सुन रे बाप, पलाओ, शीघ्र पलाओ। मते पागल भाविबनी, मु सत कहूची रे बाप, केही भी बंचीबनी, केही भी बंचीबनी, केही भी बंचीबनी। हे हे पागल बुढ़ा, पळा पळा, शीघ्र एठू जा। आसन्तु सर, शीघ्र जीवा। राजेश साहेब, ରାଜେଶ ତୁ ଆସିଗଲୁ। ମୋର ଏତେ ଦିନର ଅପେକ୍ଷା ଆଜି ପୁରା ହବ। ମତେ ମାରିଥିଲୁ ନା, ଆଜି ତୋର ଶେଷ ଦିନ ହବ। ଏହି ଗରମ ଗରମ ଚା ନିଅନ୍ତୁ, ତାପରେ ଫିଲ୍ମ ସୁଟିଂ କାମ ଷ୍ଟାର୍ଟ କରିବା। ଆଉ समस्ते रेडी, रोल कैमरा एक्शन। ବୋଧେ ଭୂତ ଆସିଗଲା, ମୁଁ କହୁଥିଲି ନା। ହଉ ହଉ, ଆଜି କିଛି ସୁଟିଂ କରିବା ନାହିଁ। ଆଜି ରାତି ଶୋଇଯିବା, କାଲି ସକାଳୁ ପୁଣି କାମ ଷ୍ଟାର୍ଟ କରିବା। ମୁଁ ଯାଉଛି ରୁମ୍ ନମ୍ବର 7 ରେ ଶୋଇଯିବି। ତମେ ମାନେ ବି ଯାଅ, ସେକେଣ୍ଡ ଫ୍ଲୋରରେ ଶୋଇପଡ଼ିବ। ପୁଣି ସକାଳୁ ଆମର ସୁଟିଂ କାମ ଷ୍ଟାର୍ଟ କରିବା। ୱେଲକମ୍ ରାଜେଶ, ୱେଲକମ୍। ଆରେ ଆରେ, ଏହି ରୁମ୍ଟା କ'ଣ ମୋତେ ଆଗରୁ ଦେଖିଲା ଭଳିଆ ଲାଗୁଛି। ହେସ୍, ମୁଁ ବି କ'ଣ ମୋର ଆସିଷ୍ଟାଣ୍ଟ ଭଳି ପାଗଳ ଭଳି କଥା ହେଉଛି। ହଉ ଛାଡ଼, ମୁଁ ଟିକେ ଶୋଇଯାଏ, କାଲି ସକାଳୁ ସବୁ ଠିକ୍ ହେଇଯିବ। ରାଜେଶ, ରାଜେଶ, ତୁ କ'ଣ ଏତେ ଶାନ୍ତିରେ ଶୋଇପଡ଼ିଛୁ? ମୋର ବହୁତ ଦିନର ଅପେକ୍ଷା ଆଜି ପୁରା ହବ। ମୋତେ ତୁ ଯେମିତି ମାରିଥିଲୁ, ତତେ ବି ସେମିତି ଛଟପଟ କରି ମାରିବି। ରାଜେଶ, ଉଠିଯା। अरे अरे प्रीति, तू तू भूत ही जाइछु। भूत, तू तू मत मार दो प्रीति। भूत, शीघ्र पळा एठू। भूत भूत। ଆଜି ତୁ ମରିବୁ। ରାଜେଶ, ଭୁଲିଗଲୁ ସେଦିନର କଥା? ମତେ ମାରି ତୁ କେମିତି ପଳେଇ ଗଲୁ? ଆସିଗଲୁ ନା ପୁଣି ଥରେ? ଆସିଗଲୁ। କୁଆଡେ ଗଲ ରେ ସବୁ? ମତେ ବଞ୍ଚାଅ, ସବୁ ଆସ, ମତେ ମାରି ଦो। ଭୂତ ଭୂତ ଭୂତ, ଶୀଘ୍ର ଶୀଘ୍ର ଆସ, ଦୌଡ଼ି ଦୌଡ଼ି ଆସ। ଭୂତ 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 ଭୂତ। ମୁଁ କାହାରିକୁ ଛାଡ଼ିବିନି।
ସମସ୍ତଙ୍କୁ ମାରିଦେବି। ରାଜେଶ ତୁ ଏବେ ମୋ ହାତରେ ମରିବୁ ବୋଲି ଜାଣ। ମୁଁ ଶୀଘ୍ର ଯାଇ ଆମ ଗାଁର ବାବାକୁ ଡାକିକି ଆଣେ, ନହେଲେ ଆମକୁ ଭୂତ ମାରିଦବ। ଓମ୍ କ୍ଳିମ୍ ଫ୍ଳିମ୍ ଚାମୁଣ୍ଡାୟ ଫଟ୍। ବାବା ଶୀଘ୍ର ଆସନ୍ତୁ, ଆମ ଗାଁର ବଙ୍ଗଳାରେ ଭୂତ ଅଛି। ଶୀଘ୍ର ଚାଲନ୍ତୁ, ନହେଲେ ସମସ୍ତଙ୍କୁ ମାରିଦବ। ହେ ଆତ୍ମା, ତୁ ଏ ବଙ୍ଗଳା ଛାଡ଼ି ଶୀଘ୍ର ଏଠୁ ପଳା କହୁଛି, ନହେଲେ ତୋତେ ବନ୍ଦୀ କରିଦେବି। ଓମ୍ କ୍ଳିଂ ଫ୍ଳିଂ ଚାମୁଣ୍ଡାୟ ଫଟ୍। ବାବା ମତେ ରାତିରେ ରାଜେଶ ମାରିକି ପଳେଇଥିଲା, ତୁ ମଝିରେ ଆସିନି, ତୁ ବି ମରିବୁ। ଆଚ୍ଛା, ତୁ ମତେ ମାରିବୁ, ଦେଖ ତୋତେ କେମିତି ମୁଁ ବନ୍ଦୀ କରୁଛି। ଓମ୍ ଚାମୁଣ୍ଡାୟ ଫଟ୍। ଓମ୍ ଚାମୁଣ୍ଡାୟ ଫଟ୍। ଓମ୍ ଚାମୁଣ୍ଡାୟ ଫଟ୍। ବାବା ତୁ ମତେ କାହିଁକି ବାନ୍ଧିକି ରଖିଛୁ? ରାଜେଶକୁ ନ ମରିବା ପର୍ଯ୍ୟନ୍ତ ମୋର ଆତ୍ମା ଶାନ୍ତି ପାଇବନି। ତାହେଲେ କହ କହ, କଣ କରିଲେ ତୋର ଆତ୍ମା ଶାନ୍ତି ପାଇବ? ଶୀଘ୍ର କହ, ତୋର ସବୁ ଇଚ୍ଛା ପୁରା ହବ, ମୁଁ କଥା ଦଉଛି। କହ, ଶୀଘ୍ର କହ। ଓମ୍ କ୍ଳିଂ କ୍ଳିଂ ଚାମୁଣ୍ଡାୟ ଫଟ୍। ରାଜେଶକୁ କହ ସେ ମତେ ଭୁଲ ମାଗିବ। କହ ବାବା, ତାପରେ ମତେ ବଙ୍ଗଳାରେ ଆଜାଦ କରିଦିଅ। ଏଇ ଦୁଇଟି ଇଚ୍ଛା ପୁରା କରିଦିଅ, ମୁଁ କାହାରିକୁ କିଛି କରିବିନି। ତୁ ପ୍ରୀତିକୁ ଅନ୍ୟ କାହା ପାଇଁ ହତ୍ୟା କରିଥିଲୁ ରାଜେଶ। ତୋର ଭୁଲ ପାଇଁ କ୍ଷମା ନାହିଁ। ପ୍ରୀତିକୁ ହତ୍ୟା କରିଲା ପରେ ବି ଆଜି ତତେ ସେ ଜୀବନରୁ ନ ମାରି ତତେ ଛାଡ଼ି ଦଉଛି। ତାଠୁ କିଛି ଶିଖ ରାଜେଶ, ଶୀଘ୍ର ତାକୁ କ୍ଷମା ମାଗ। ତାର ଶେଷ ଇଚ୍ଛା ପୁରା କରିକି ତାର ଆତ୍ମାକୁ ମୁକ୍ତି କର ରାଜେଶ। ଓମ୍ ଚାମୁଣ୍ଡାୟ ଫଟ୍। ମୋର ବହୁତ ବଡ଼ ଭୁଲ ହୋଇଯାଇଛି ପ୍ରୀତି। ମୋର ଭୁଲ ପାଇଁ କ୍ଷମା ନେଇ ମୁଁ ଜାଣିଛି। ମୋତେ କ୍ଷମା କରିଦେ ପ୍ରୀତି, ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ମୋତେ କ୍ଷମା କରିଦେ ପ୍ରୀତି, କ୍ଷମା କରିଦେ। ଓମ୍ କ୍ଳିଂ କ୍ଳିଂ ଚାମୁଣ୍ଡାୟ ଫଟ୍। ପ୍ରୀତି, ଏବେ ତୋର ଆତ୍ମାକୁ ମୁକ୍ତି କଲି। ଶୀଘ୍ର ଯା, ଏଠୁ ଶୀଘ୍ର ଯା ପ୍ରୀତି, ଶୀଘ୍ର ଯା। ଓମ୍ ଚାମୁଣ୍ଡାୟ ଫଟ୍। ଓମ୍ ଚାମୁଣ୍ଡାୟ ଫଟ୍। ଆଜି ତମମାନଙ୍କ ପାଇଁ ମୁଁ ବଞ୍ଚିଗଲି। ମୁଁ ତମମାନଙ୍କ ଠାରେ ସବୁଦିନ ପାଇଁ ଚିରଋଣୀ ହୋଇ ରହିଲି। ମୁଁ ଏ ବଙ୍ଗଳା ଛାଡ଼ି ଏବେ ସଙ୍ଗେ ସଙ୍ଗେ ମୁଁ ଘରକୁ ଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭୂତ ବଙ୍ଗଳା ରୁମ୍ ନମ୍ବର 7 ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯେତେ ଶୀଘ୍ର ପାରୁଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।